ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼ଟା ଧରିକି ବାଡ଼େଇ ଦେଇଥିଲି। ନାଇଁ ଝଗଡ଼ା କ'ଣ ପାଇଁ ହେଲା, କ'ଣ ପାଇଁ ତମେ ତାକୁ ମାରିଲ, ତମେ କ'ଣ ଚାହୁଁଥିଲ, କ'ଣ ପ୍ରକୃତ ତମେ କ'ଣ ଚାହୁଁଥିଲ ଆଉ କ'ଣ ପାଇଁ ତମ ଭିତରେ ଏଭଳି ସମ୍ପର୍କ ତିକ୍ତତା ହେଲା? ମୁଁ ଚାହୁଁଥିଲି ସେ ଝିଅକୁ ନ ବାହାହେଇକି ଅଲଗା ଝିଅକୁ ସେ ବାହାନ୍ତୁ। ତ ମାରିକି ତମେ କ'ଣ ପାଇଲ, ତମେ ବର୍ତ୍ତମାନ ପଶ୍ଚାତ୍ତାପ କରୁଛ କି? ହଁ କ'ଣ ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ୁ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ? ତମ ଭିତରେ କ'ଣ ସମ୍ପର୍କ ଥିଲା, କିଭଳି ସମ୍ପର୍କ ଥିଲା? ଶାରୀରିକ ସମ୍ପର୍କ ଥିଲା। ତ ଅସୁବିଧା କେଉଁଠି ହେଲା କ'ଣ? ମାନେ ମୁଁ ସେମିତି ମର୍ଡ଼ର ପାଇଁ ବି କିଛି କରିନଥିଲି। ନାଇଁ ଶାରୀରିକ ସମ୍ପର୍କ ଥିଲା, ଅସୁବିଧା କ'ଣ ହେଲା ଯେଉଁଥିପାଇଁ ତମେ ଏମିତି ଗୋଟେ ଘାଟ କଲ? ସେ ଝିଅ ହାତରେ କଥା ହେଉଥିଲେ ନା, ସେ ଝିଅକୁ ବି ମୁଁ ସବୁ କଥା ଜଣେଇଥିଲି ଆମ ଭିତରେ ଯେଉଁ ସମ୍ପର୍କ ଅଛି ବୋଲି। ସେ ଝିଅ ବି ତାଙ୍କୁ ଜଣେଇଥିଲେ ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ସହିତ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲ ବଶତଃ ଉଠୁ ଉଠୁ ତାଙ୍କ ଦେହରେ ବାଜିଯାଇଥିଲା। କିନ୍ତୁ ମୁଁ ଜାଣିଶୁଣିକି ଏଇଟା କରିନି, ଯଦି ଜାଣିଶୁଣି କରିଥାନ୍ତି ଆପଣଙ୍କ ଆଗରେ ମାନିଥାନ୍ତି କାହିଁକି?